ହକିର ଗଡ଼ ସୁନ୍ଦରଗଡ଼, ଯେଉଁଠିକି ଆଜି ଜୁନିୟର ୱାର୍ଲଡ କପ୍ରେ ତିନି ଜଣ ସିଲେକ୍ଟ ହୋଇଛନ୍ତି, ଯାହା ଉପରେ ସମସ୍ତଙ୍କର ବିଶ୍ୱାସ ରହିଛି ସୁଦୀପ ଚିର୍ମାକୋ। ତାଙ୍କର ଭାଇ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କି କେମିତି ସେ ହକିକୁ ଏତେ ନେଇ ସେ ଆଜି ୱାର୍ଲଡ କପ୍ରେ ସିଲେକ୍ଟ ହୋଇଛନ୍ତି ଆଉ କେମିତି ସେ ହକି ଖେଳନ୍ତି, କ'ଣ କରନ୍ତି, ଆପଣଙ୍କ ନାଁଟା କହିବେ। ମୋ ନାଁ ହେଲା ଆମାର ବିଶାଲ ଚିର୍ମାକୋ, ଆଉ ଆମ ଗାଁ ହେଲା ବଡ଼ନୁଆ ଗାଁ। ତ ସାନବେଳେ ସେ ବହୁତ ହକିରେ ମାନେ ଭଲ ପାଏ ଖେଳିବାକୁ, ସେ ଛୋଟରୁ ସକାଳେ 6ଟାରୁ ଉଠିକି ସେ ପ୍ରାକ୍ଟିସ୍ କରେ, ତାପରେ ସେମିତି ପ୍ରାକ୍ଟିସ୍ କରେ, ତାପରେ ହଷ୍ଟେଲ ଜଏନ୍ କଲେ ସ୍ପୋର୍ଟ୍ସ ହଷ୍ଟେଲ ପାନପୋସରେ। ପାନପୋସ ସ୍ପୋର୍ଟ୍ସ ହଷ୍ଟେଲ କେବେଠୁ ଜଏନ୍ କଲେ? ସେଇଟା 2016 କେତେରେ ଜଏନ୍ କଲେ। ତାପରେ କେମିତି ଦେଖିଲେ ତାଙ୍କ ଭିତରେ ହକିର ପ୍ରତି ପ୍ରେମୀ, ମାନେ ହକି ପ୍ରେମୀ କହିବାକୁ ଗଲେ କେମିତି ଦେଖିଲେ? ତାଙ୍କ ବଡ଼ ଭାଇ ବି ଖେଳୁଥିଲେ ସ୍ପୋର୍ଟ୍ସ ହଷ୍ଟେଲ ପାନପୋସରେ ଥିଲେ, ଅମିତ ଚିର୍ମାକୋ। ତାପରେ ତାଙ୍କଠାରୁ ସେ ଶିଖିଲେ, ତାପରେ ସେ ଫରୱାର୍ଡ଼ ଖେଳିଲେ, ତାପରେ ତାଙ୍କ ସ୍କିଲ୍ ବହୁତ ଭଲ ଅଛି, ଆଉ ଯିଏ ସେ ଏମିତି ବି ଭଲ ପାଇଲେ ସେ ସ୍କୋର କରିଦିଅନ୍ତି। ଆପଣ ଦେଖୁଥିବେ ସମସ୍ତଙ୍କ ନଜର ହେଉଛି ସୁଦୀପ ଚିର୍ମାକୋଙ୍କ ଉପରେ, ଆଉ ଭରସା ମଧ୍ୟ ରହିଛି ଏଥର ଇଣ୍ଡିଆ ଟିମ୍ ଜିତେଇବେ ସିଏ। ତ ଆପଣଙ୍କୁ କେମିତି ଲାଗୁଛି ଭାଇ ହିସାବରେ, ଯେହେତୁ ଭାଇ ଗୋଟେ ୱାର୍ଲଡ କପ୍ରେ ଖେଳୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ବହୁତ ଖୁସି ଲାଗୁଛି, ଆଉ ଗର୍ବର କଥା ଓଡ଼ିଶାର, ଆଉ ଓଡ଼ିଶାରେ ଫରୱାର୍ଡ଼ ଖେଳିନଥିଲେ କି ଜୁନିୟରରେ, ଫାର୍ଷ୍ଟ ଟାଇମ୍ ସୁଦୀପ ଚିର୍ମାକୋ ଖେଳୁଛନ୍ତି ଫରୱାର୍ଡ଼, ତ ବହୁତ ଖୁସି ଲାଗୁଛି। ଆଉ ୟୁଥ୍ ଅଲମ୍ପିକ୍ ହୋଇଥିଲା, ସେଥିରେ ଜୁନିୟର ୟୁଥ୍ ଅଲମ୍ପିକ୍ ହୋଇଥିଲା, ସେଥିରେ ବେଷ୍ଟ ସ୍କୋରର୍ କରିଥିଲେ, ଆଉ ଇଣ୍ଡିଆ ପାଇଁ ସିଲଭର ଆଣିଥିଲେ। ଆପଣ ପରିବାର ହିସାବରେ କେତେ ଖୁସି ଅଛନ୍ତି ଏବଂ ମାନେ କ'ଣ ଭାବୁଛନ୍ତି, କେତେ ପ୍ରେରଣା ଆପଣଙ୍କ ପାଇଁ, ଆପଣ ମଧ୍ୟ ଖେଳୁଛନ୍ତି ଓଡ଼ିଶା ପୋଲିସ ତରଫରୁ, କେମିତି ଲାଗୁଛି ଆପଣଙ୍କୁ? ବହୁତ ଖୁସି ଲାଗୁଛି, ଆଉ ଏଇଟା ଓଡ଼ିଶାରେ ସମସ୍ତେ ଖୁସି ଅଛନ୍ତି, କାହିଁକି ନା ତିନି ଜଣ ଆମର ଖେଳୁଛନ୍ତି ଓଡ଼ିଶାର, ଓଡ଼ିଶା ମାଟିରେ ହେଉଛନ୍ତି, ଓଡ଼ିଶା ମାଟିରେ ବି ଖେଳ ହେଉଛି, ଆଉ ସୁନ୍ଦରଗଡ଼ର କହିବାକୁ ଗଲେ ତିନି ଜଣ ଖେଳୁଛନ୍ତି, କେମିତି ଲାଗୁଛି? ବହୁତ ଖୁସି ଲାଗୁଛି, ଆଉ ଏଇଟା ପ୍ରାଉଡ଼ ଫିଲ୍ କରୁଛୁ ଓଡ଼ିଶାରେ ଖେଳି। ଯଦି ଆମେ କହିବା କି ସୁଦୀପ ଚିର୍ମାକୋ ଆପଣଙ୍କ ଭାଇ, ତାଙ୍କର ବିଶ୍ୱାସ ମଧ୍ୟ ରହିଛି କି ମାନେ ଇଣ୍ଡିଆ ଟିମ୍କୁ ଜିତେଇବା ପାଇଁ, ଆପଣ ମଧ୍ୟ ଚାହିଁଥିଲେ ଯାଇପାରିଥାନ୍ତେ କିନ୍ତୁ ଯାଇନାହାନ୍ତି କ'ଣ? ହଁ, ଏଇଠି ଆମ ପ୍ରାକ୍ଟିସ୍ ଚାଲିଛି, ଆମର ମ୍ୟାଚ୍ ଅଛି, ଅଲ୍ ଇଣ୍ଡିଆ ପୋଲିସ ଚମ୍ପିଅନ୍ ଟ୍ରଫି ଅଛି, ତ ଆମର ଏଇଠି ପ୍ରାକ୍ଟିସ୍ ଚାଲିଛି, ସେଥିପାଇଁ ଆମେ ଯାଇପାରିଲୁନି, ନହେଲେ ପାଖରେ ଦେଖିଥାନ୍ତୁ ଆଉ ତାଙ୍କ ସ୍କୋର ଦେଖିଥାନ୍ତୁ ପାଖରେ, କିନ୍ତୁ ଦେଖିପାରିବୁନି ସେଇଟା। ଓଡ଼ିଶାରେ ଖେଳ ହେଉଛି କିନ୍ତୁ ଓଡ଼ିଶାର ମାନେ ଫ୍ୟାନ୍ସ ମାନେ ଯାଇପାରିବେନି କଳିଙ୍ଗ ଷ୍ଟାଡିୟମ ଭିତରକୁ, ତ ତା ଉପରେ ଆପଣ କ'ଣ? ଦୁଃଖର କଥା, କାହିଁକି ନିଜ ମାଟିରେ ହେଉଛି, ଆଉ ତିନି ଜଣ ଖେଳୁଛନ୍ତି ଆମର ଓଡ଼ିଶାର, କିନ୍ତୁ ତାଙ୍କ ମାନେ ଓଡ଼ିଶା ହେଲା ସୁନ୍ଦରଗଡ଼ ଯିଏକି ହକି ପ୍ରେମୀ ବହୁତ ଅଛନ୍ତି, କିନ୍ତୁ ତାଙ୍କ ଇଚ୍ଛା ଥିଲା ତାଙ୍କୁ ପାଖରେ ଦେଖିବାକୁ, କିନ୍ତୁ ସେଇଟା ଦେଖିପାରିବେନି, ସେଇଟା ହେଲା ବହୁତ ଦୁଃଖର କଥା। ଆପଣ ଆଗକୁ କ'ଣ ଭାବିଛନ୍ତି, ଆଗକୁ କେମିତି କ'ଣ ହକି ଖେଳିବେ, ମାନେ କେତେ ଆଗକୁ ଯିବା ପାଇଁ ଭାବିଛନ୍ତି? ଆମେ ଖେଳିବାକୁ ଯିବୁ, ଆମେ ଚମ୍ପିଅନ୍ ହେଇକି ଆସିବୁ ବୋଲି ଆଶା ଅଛି। ଆଗକୁ ଯଦି କହିବା ଇଣ୍ଡିଆ ଟିମ୍ ପାଇଁ ଆପଣ କ'ଣ କହିବେ? ଚକ୍ ଦେ ଇଣ୍ଡିଆ, ଚକ୍ ଦେ ଓଡ଼ିଶା, ଆଉ ଗୋଲ୍ ନେଇକି ମାନେ ୱାର୍ଲଡ଼ କପ୍ ଜିତିକି ଆସିବେ। ସିଧାସଳଖ ତାଙ୍କ ଭାଇଙ୍କ ସହିତ ଆଲୋଚନା କରୁଥିଲେ, ସେ କେତେ ଖୁସି ଅଛନ୍ତି ତାଙ୍କର ମାନେ ପରଫର୍ମାନ୍ସକୁ ଦେଖିକି, ଏବଂ ଗୋଲ୍ କରନ୍ତି, କିପର୍ କରନ୍ତି, ବିଭିନ୍ନ ଗେମ୍ରେ ପାର୍ଟିସିପେଟ୍ କରିକି ସେ ନାଁ ମଧ୍ୟ ଜିତିଛନ୍ତି। ରାଉରକେଲାରୁ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।